ଗତ ରବିବାର ଦିନ ଛତିଶଗଡ଼ର ସୁକମା ଜିଲ୍ଲାରେ ସିଆର୍ପିଏଫ୍ କ୍ୟାମ୍ପରେ ନିଜର ଚାରିଜଣ ସାଥୀକୁ ହତ୍ୟା କରିଥିବା ଅଭିଯୁକ୍ତ ଯବାନ ରିତେଶ ନିଜର ଅପରାଧ ସ୍ୱୀକାର କରିଛି। ଏହା ସହିତ ତାଙ୍କର ସ୍ୱୀକାରୋକ୍ତିର ଭିଡ଼ିଓ ଏବେ ମିଡ଼ିଆରେ ସାମ୍ନାକୁ ଆସିଛି, ଆଉ ଯାହା ଭିତରେ ତାଙ୍କର କିଛି ସାଥୀଙ୍କୁ ହତ୍ୟା କରିବାର କାରଣ କୁହାଯାଇଛି। ଅଭିଯୁକ୍ତ ଯବାନ ରିତେଶ ରଞ୍ଜନ କହିଛନ୍ତି ଯେ ହଁ, ମୁଁ ମୋର ନିଜର ସାଥୀ ଯବାନଙ୍କୁ ଗୁଳି କରି ହତ୍ୟା କରିଛି, କାରଣ ସେମାନେ ମୋର ସ୍ତ୍ରୀକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ। ସେମାନେ ମୋ ସ୍ତ୍ରୀକୁ କଚ୍ଛି କଲି କହୁଥିଲେ। ମନା କରିବା ପରେ ସେ ତାଙ୍କୁ ଆହୁରି ଥଟାମଜା କରୁଥିଲେ। କେବଳ ସେତିକି ନୁହେଁ, ଜଣେ ଅଫିସର ଏହି ଯବାନଙ୍କ ସହିତ ମିଶି ମୋର ହତ୍ୟା କରିବାର ଯୋଜନା କରୁଥିଲେ, ତେଣୁ ମୁଁ ସେମାନଙ୍କୁ ମାରିଦେଇଛି। ଅଭିଯୁକ୍ତ ଯବାନ ରିତେଶ ରଞ୍ଜନ କହିଛନ୍ତି ଯେ ମୁଁ ରାତି 3 ବେଳେ ଏଥିପାଇଁ ଯବାନଙ୍କୁ ମାରିଦେଇଥିଲି, କାରଣ ସେମାନେ ମୋତେ ସକାଳ 5 ବେଳେ ମାରିଦେଇଥାନ୍ତେ। ମୁଁ ରାତିରେ ତାଙ୍କର ସବୁ ଯୋଜନା ଶୁଣି ନେଇଥିଲି। ସମସ୍ତେ ନିଜ ନିଜର ବେଡ଼୍ରେ ଶୋଇଥିଲେ ଆଉ ମୁଁ ଅଧା ରାତିରେ ଉଠି ବନ୍ଧୁକ ଗୁଳି କରିବା ଆରମ୍ଭ କରିଦେଇଥିଲି। ଅଭିଯୁକ୍ତ ଯବାନଙ୍କୁ କହିଛନ୍ତି ସେମାନେ ମୋତେ ସବୁବେଳେ ଗାଳି ଦେଉଥିଲେ, କ୍ୟାମ୍ପରେ ରହେ କିମ୍ବା ଡ୍ୟୁଟିରେ, ଯେଉଁଠି ବି ରହିଲେ ସେମାନେ ମୋତେ ଛିଡ଼ାଉଥିଲେ, ଯାହା ଅଭିଯୁକ୍ତ ଯବାନ ରଞ୍ଜିତ ରଞ୍ଜନ ସିଆର୍ପିଏଫ୍ର 2017 ହିଁ ସେ ଚାକିରି କରୁଛନ୍ତି ଆଉ ତାଙ୍କୁ ସିଆର୍ପିଏଫ୍ କ୍ୟାମ୍ପରେ କଷ୍ଟଡ଼ିରେ ଅଣାଯାଇଥିଲା। କୁହାଯାଇଛି ଯେ ଗୋଟେ ଦିନ ପୂର୍ବରୁ ହିଁ ତାଙ୍କର ସାଥୀ ଯବାନ ସହିତ ବିବାଦ ହୋଇଥିଲା।